ଲାଇନରେ ରୁହ। ଆରେ, ଲାଇନରେ ରୁହ। ଆରେ, ଲାଇନରେ। ଆରେ, ଆରେ, ଧକ୍କା ଭିତରକୁ କାଇଁ କୁଆଡେ ମାରୁଛ? ପଶୁଛୁ? ମାରିବି ତୋତେ, ଲାଇନ ଭାଙ୍ଗି। ଆରେ ବାବୁ। ଆରେ ଆରେ, ଲାଇନରେ ରୁହ, ଲାଇନରେ ରୁହ। ଆରେ, ବାହାରକୁ ଆସନି। ଆରେ, ତାକୁ ବୋଲ୍ଡ କରି ପକେଟ ରଖେ। ଆରେ, କଣ ମୋ ଚାଲିଛି ପାଖରେ ତୋର? ଟୋକନ ଅଛି। ଆରେ ଆରେ, ମନ୍ତ୍ରୀ ଆସିଲେ ମଧ୍ୟ ତାଙ୍କୁ ଲାଇନରେ ଛିଡା କରିଦେବି ମୁଁ। ଏ, କୁଆଡେ ଲାଇନରେ ଅଛୁ ରହ। ବେ? ହେ, ଆରେ, ଏ, ଆରେ, ଠିକ ସେ ରୁହ। ଆରେ, ଆରେ, ସିଧା ସେପଟେ ରହ। ଆରେ, ଏଇଟାକୁ କଣ ନେଇଯା। କରୁଛ? ଆରେ ଆରେ ଆରେ, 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 ଇଏ ସମସ୍ତଙ୍କ କଣ? ନମ୍ବର ଆସିବ, ଆରେ, ସମସ୍ତଙ୍କ ଆମେ ନମ୍ବର ତୋର ଲାଇନରେ ସବୁ ଅଛୁ, ଚିନ୍ତା ଆଗରେ ଦୂର କଣ ହେଇଯିବ ଲୋ ମା। ଆରେ, ଏ ଆରେ, କାଠର ଉଇ, ପାଗଳର ଛୁଆ, ଆଗ ଯାଇକି ତୁ ସେ ମଦ ଛାଡିକି ଆସିଲୁ। ମାରିଦେବି ତତେ। ହଁ। ହଁ, ଚାଲ, ଆସିବାକୁ ଦିଅ ପରବର୍ତ୍ତୀ ନମ୍ବର। ହେ, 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 ହେ। ଆରେ, ଅନ୍ୟ ଜାଗାରୁ ବି ଆସୁଛି ନା ପଥର ଗୁଡା। ଚୁପ୍। ହେଇଗଲା ତା କାମ। ଏମିତି ତୁ ଜୋରରେ ପାଟି କରନି। ଆରେ ଧନ, ଏଇଟା ହିଁ ତ ମୋର ରହସ୍ୟ। ମତେ କଣ କ୍ଷମା କରିବନି ତମେ? କଣ କହୁଛ ତମେ? ସେ କିଏ? ତମ ରାଗ ଏବେ ବି ଠିକ ହେଇନି କି? ତୁ ପାଗଳ ହେଇଯାଇଛୁ କି? ତୁମର ପାଗଲାମି ତ ମତେ ଏଇଠିକି ନେଇକି ଆସିଲ। ଆରେ ବାସୁ, ଆରେ, ତୁ ମତେ କହିଲୁନି ଯେ ତୋ ସିଟା ଏତେ ବଢିଆ ବୋଲି। ଏ, ଚୁପ୍ କର। ଇଏ କିଏ ମୁଁ ଆମକୁ ଜାଣିନି। ତାହେଲେ ଏ ସୁନ୍ଦର ଝିଅଟା ତୋ ସାଙ୍ଗରେ କାହିଁ କଥା ହଉଛି କି? ମୁଁ ତୁମ ସହିତ ସାଙ୍ଗ ଭଳିଆ କଥା ହେଲେ ବି ତୁ କଣ ମୋ ସାଙ୍ଗ ହେଇଯିବୁ ନା କଣ? ମୁଁ ତ କିଛି ଆରେ, ମାରିଦେବି ତତେ। ମୁଁ ବି କିଛି ବୁଝିପାରୁନି। ଏହାକୁ ହିଁ ତ ପ୍ରେମ କୁହାଯାଏ ଜାନୁ। ଏଥିପାଇଁ ତ ଦେବଦାସ ପାରକୁ ବୁଝିପାରିଲାନି ଆଉ ରୋମିଓ ଜୁଲିଏଟକୁ ବୁଝିପାରିଲାନି। ବାପ ରେ, ଲାଗୁଛି କୋଉ ପାଗଳଖାନାରୁ ଆରେ! ଆସିଛି ସେଇଟା। ଚାଲ ଏଠୁ। ଆରେ, ଆରେ, ଶୁଣ। ଆ! ଶୁଣ ତ ଆରେ ଜାନୁ। ବାସୁ, ଜାନୁ, ମୋ ପିଛା କଥା କରନି। ଶୁଣ। ଆରେ ଶୁଣ, ଟିକେ ରୁହ, ରୁହ, ମୋ କଥା ଶୁଣ। ଆରେ, ଏଇଟା ତ ନ୍ୟୁଜ୍ ବାଲା। ଆ କଥା ମୁଁ ପରେ ଭାବିବି। ସେଦିନ ଆତ୍ମାର କାହାଣୀ ଶୁଣେଇକି ମୋ ପ୍ରପର୍ଟି ବିକିବାକୁ ଦଉନଥିଲ ନା? ତୁମକୁ ମାରିଦେବି ଏତେ ରାଗି ଯାଇଥିଲି। ତୁମ କଥା ଶୁଣି ମୋ ବାପାଙ୍କ ଆଖିରୁ ଦେଖିଲି ମୁଁ, ତାପରେ ମୋ ଆଖି ଖୋଲିଲା। ତୁମେ ବି ଆସିକି ଦେଖ, ଆସ। ଚାଲ, ବମ୍ବେ ଚକାଲ। ସେଇଟିକୁ ଦେଖନ୍ତୁ ଗୁରୁଜୀ, ମୋ ନଜରରୁ ଦେଖ, ତମ ଆଖି ଖୋଲିଯିବ। ଦେଖ ଭାଇ, ଏଇ 10,000 ଟଙ୍କା ନିଅନ୍ତୁ ଆଉ ମୁଁ କାମ କରିବି। କେତେ? 50,000 ଦେଲେ ବି ତୋ କାମ ହବନି। ପୋଲିସର ହାତ ଏଠି ଆଗରୁ ପଡି ସାରିଛି। ଏଥିରେ ଆମେ କଣ କରିବୁ? ତୁମେ କହିଲେ କଣ ଏଇଟା ରାଣୀ ହୋଟେଲ ହେଇଯିବ? ଗଭର୍ଣ୍ଣମେଣ୍ଟ ଅଫିସ, ସେମାନଙ୍କୁ ଦେଖ। ଏଇ ଦେଖ, ଏଇ ଏଇଟା ବମ୍ବେର ଆଉ ଏଇଟା ପଟନାର, ବୁଝିଲ? ଆଉ ଏଇଟାକୁ ଦେଖ, ଇଏ ସବୁ ବାହାରର ଝିଅ, କାଲି ଓହ୍ଲେଇଛନ୍ତି। ଏକଦମ ଚକାଚକ, ବହୁତ ମହଙ୍ଗା, ଆଉ ଯେମିତି ପଇସା ଦବ ସେମିତି ମାଲ ପାଇବ। ତୁମେ କହିଲେ ଏଇଟା ଗରିବଙ୍କ ତାଜମହଲ ହେଇଯିବନି? ଖଟି ସ୍ଥାନ ହେଇଯାଇଛି। ଲାଞ୍ଚ ନେବା ଲୋକ ଆଉ ଦେବାର ଲୋକର ଅଡ୍ଡା ହେଇଯାଇଛି ଏଇଟା। ପକେଟ ମାର ଆଉ ଚୋର ପାଇଁ ଏଇଟା ପକ୍କା ଜାଗା ହେଇଯାଇଛି। ବାସ୍, ଏତିକିରେ ନା ଆଉ କିଛି ଦେଖେଇବି ତୁମକୁ? ନାଇଁ, ଏତିକି ଦେଖିଦେଲି, ବହୁତ ହେଇଗଲା। ଏବେ କୁହ ତୁମେ ମୋତେ, ଏଇ ହୋଟେଲକୁ ମୁଁ ବିକିଦେବି କି ନାହିଁ? ଆମେ ଯୋଉ ନଜରରେ ଦେଖିବୁ, ଦୁନିଆ ସେଇ ନଜରରେ ହିଁ ଦେଖାଯିବ। ମୁଁ ଚଷମା ଲଗେଇକି ନୁହେଁ, ନିଜ ଆଖିରୁ ଦେଖିଛି ମୁଁ। ମାନବିକତା କଣ ହୁଏ ମୁଁ ତମକୁ ଦେଖେଇବି, ଚାଲ। ତମେ କଣ ଏମାନଙ୍କୁ କେବେ ଦେଖିଛ? ଏମାନେ ଦିନରେ 3 ଥର ଆସନ୍ତି, ଗୋଟେ ଚା ନିଅନ୍ତି ଆଉ ଗୋଟେ ପାକୁ ନେଇକି ବାଣ୍ଟି ବାଣ୍ଟି ଖାଆନ୍ତି। ଏଇ ଲୋକଙ୍କ ପାଇଁ ଏଇଟା ହିଁ ଲଞ୍ଚ, ଏଇଟା ହିଁ ବ୍ରେକଫାଷ୍ଟ। କାହା ଆଗରେ ହାତ ଯୋଡ଼ିକି ନ ନଇଁକି ନିଜର ଜୀବନ କାଟୁଛନ୍ତି। ଝିଅ ଛୁଆ ଘରୁ ବାହାର କରିଦେଇଛନ୍ତି ଯେଉଁମାନଙ୍କୁ, ଏଇଟା ତାଙ୍କର ସାହାରା। ଯଦି ଏଇ ହୋଟେଲ ନଥାନ୍ତା, ତାହେଲେ ଆମେ କେବେଠୁ ମରିଯାଇଥାନ୍ତୁ ଝିଅ। ଏମାନଙ୍କ ପାଇଁ ଏଇଟା ହିଁ ଓଲ୍ଡ ଏଜ୍ ହୋମ୍। ଆସେ। ଏ ଟୋକା ଏ ହୋଟେଲକୁ 10 ଥର ଆସେ ଆଉ ପାଣି ପିଇକି ରହିଯାଏ। ପାଣି ପିଇବାଟା ଶରୀର ପାଇଁ ଭଲ କଥା, ସେଥିପାଇଁ ଏ ପାଣିରେ ହିଁ ସେ ନିଜ ଭୋକ ମେଣ୍ଟଉଛି। ଏମିତି ଲୋକଙ୍କ ପାଇଁ ଏଇଟା ଘରଠୁ କମ୍ ନୁହେଁ। ଆସ ମୋ ସହିତ। ରାମ ପୂଜାରୀ ଆଉ ଅଲତାଫ, ସବୁଦିନ ଏଠିକି ଆସି ଭିକ ମାଗି ଖାଉଛ। ଏଠି କ'ଣ କେହି ନବାବ ଆସୁଛନ୍ତି ଯେ ତମମାନଙ୍କୁ ଭିକ ଦେବେ? ହାଁ, ଆଉ କୋଉଠିକି ଯାଇକି ଭିକ ମାଗିଲେ ଏଠୁ ଅଧିକ ପଇସା ମିଳିବ। ନାହିଁ ବାବୁ, ଏଇଠୁ ଦୂରକୁ ଯାଇକି ଆମେ ବଞ୍ଚି ପାରିବୁନି ବାବୁ। ଏଇ ହୋଟେଲ ଆମ ମା ଯେମିତି, ଏଇଠି ଛାଡ଼ିକି ଆମେ କୋଉଠି ଯାଇପାରିବୁନି। ଏ ଲୋକଙ୍କ ପାଇଁ ଏଇଟା ଅନାଥ ଆଶ୍ରମରୁ କମ୍ ନୁହେଁ। ଖରାରେ ଆସୁଥିବା ଲୋକମାନଙ୍କ ପାଇଁ ଏଇଟା ହେଉଛି ଛାଇ। ବର୍ଷା ଆସିଗଲେ ଏଇଟା ହେଉଛି ତାଙ୍କ ପାଇଁ ଘର, ଆଉ ଶୀତ କଲେ ଏଇଟା ତାଙ୍କ ପାଇଁ କମ୍ବଳ। ଏ ସହରର ସବୁ ଗଛ କାଟିକି ଏଇ ଛାଇରେ ରହୁଛନ୍ତି। ନଳ ବି ନାହିଁ ଯେ ଏମାନେ ପାଣି ଉପରେ ଭରସା କରିବେ। ଏଠି ବସିବା ଛଡ଼ା ଗୋଟେ ଗୋଡ଼ରେ ଠିଆ ହେବା ପାଇଁ ଏ ସହରରେ ଟିକେ ବି ଜାଗା ନାହିଁ ଏମାନଙ୍କ ପାଇଁ କୋଉଠି ବି। ଛାଇ ଆଉ ପାଣିକୁ ଏମାନଙ୍କୁ ଭଲ ପାଇବାର ସହିତ ବଣ୍ଟା ହେଇଯାଇଛି ଏଇ ହୋଟେଲରୁ। ଏ ହୋଟେଲ ଉପରେ ସମସ୍ତେ ଭରସା କରୁଛନ୍ତି। ଇଏ ଯେପରି ସମସ୍ତଙ୍କ ମା, ଆକୁ ବିଚିବାର ହକ୍ କାହାର ବି ନାହିଁ। ଏସବୁ ଦେଖିଲା ପରେ ବି ତମର ଇଚ୍ଛା। For more updates, like, comment, subscribe to our channel.